ଅଫିସ କୋଠା କରକୁ ଖଣ୍ଡେ ଛୋଟ ବଗିଚା। ବିଶେଷ ଯତ୍ନବର୍ଦ୍ଧିତ ନୁହେଁ, କିନ୍ତୁ ସେ କମ୍ପାନୀର ବଡ଼ ଅଫିସର ଆଭିଜାତ୍ୟର ଚିହ୍ନ। ସେଠି ପଥରର ଆସନ ଅଛି ବସିବାକୁ, ବୁଲିବାକୁ ମଟାଳର ରାସ୍ତା ଅଛି। ଯେ ଚାହେଁ ସେ ବୁଲି ବୁଲି ଧୂଳି ଖାଇପାରେ, କିନ୍ତୁ କାରଣ ବଗିଚାର ପେଟେ ଉଞ୍ଚ କଞ୍ଚା ବାଡ଼, ସେପାଖେ ଗାଡ଼ି ରହିବା ଜାଗାକୁ ରାସ୍ତା। ସବୁ ଗାଡ଼ି ସେହି ବାଟେ ଯାଏ। ଯାହାର ବେଳ ଥିବ ସେ ବୁଲି ବୁଲି ବଗିଚା ଦେଖିପାରେ। ସରୁ ରାସ୍ତାର ଜାଲ ମଝିରେ ପଟିପଟିକା ଦରହମଲା ଘାସ। ସରୁ ରାସ୍ତାର ଜାଲ ମଝିରେ ପଟିପଟିକା ଦରହମଲା ଘାସ। ପଟିଏ ଗୋଲ ତ ପଟିଏ ତ୍ରିଭୁଜାକୃତି, ପଟିଏ ଚିଡ଼ିଆ ତ ପଟିଏ ପାନ ପରି। ସ୍ଥାନେ ସ୍ଥାନେ ଯେଉଁଠି ଅବୟବ ଅସ୍ପଷ୍ଟ, ମାଳିର ସାହାଯ୍ୟ ନେଲେ ସେ ବୁଝେଇ ଦେଇପାରିବ। ଏ ମୟୂର ପରି କଟା ହୋଇଛି, ଏ ହାତୀ ପରି। ସ୍ଥାନେ ସ୍ଥାନେ କୁଣ୍ଡରେ ନିର୍ଜୀବା ଗଛ କିଛି। ଏଠି ସେଠି କିଛି ଋତୁର ଫୁଲ ଭଲ ଫୁଟେ ନାହିଁ। ଏକ ପରସ୍ତିଆ ତରାଟ କେତେ ବୁଦା, କିଛି ନାଲି କନିଅର, ପତ୍ରବହୁଳ ମନ୍ଦାର, ବାଡ଼କରରେ କ୍ୟାନା, ଅଧେ ଅଧେ ଶୁଖିଲା ପତ୍ର ଉପରେ ଗୋଲ ଗୋଲ ଫଳ ଧରି ଧରି ଠୋଡ଼ ଉଠିଥାଏ। ସ୍ଥାନେ ସ୍ଥାନେ ମଲା ଗଛର ଥୁଣ୍ଟି ଦିଶିପାରେ। ମାଳି ବୁଝେଇ ଦିଏ, ଏଠିକି ପାଣି ଆଣିବା କଷ୍ଟ, ବହୁତ ଦୂରରୁ ବୋହିବାକୁ ହୁଏ। ତା ଛଡ଼ା ବାବୁମାନଙ୍କ ଅନାସ୍ଥା ଭାବ, କମ୍ପାନୀର ଏତେ ଟଙ୍କା ଏତେ ଆଡ଼େ ସରୁଛି, ଅଥଚ ଏଠି ଖର୍ଚ୍ଚ କଲା ବେଳକୁ। ତା ଛଡ଼ା ଛେଳି ମାଳି ତାର ପ୍ରମାଣ ଦେଖାଏ। କଞ୍ଚିଆଡ଼ି ମଝିରେ ଗୋଦା ମେଲା ହୋଇଛି। ସେଠି ମାଳି ଗେଞ୍ଜିଛି ଶୁଖିଲା ଝାଟି କିଛି କିଛି। ମାଳି କହେ, ସେ ଖୁଞ୍ଚାର ବି ଶତ୍ରୁ ଅଛନ୍ତି। ନିଛାଟିଆ ବେଳେ ଟୋକେଇ ଧରି ଜାଳ ସଂଗ୍ରହ କରିବାକୁ ଥୋଡ଼ାଏ ଟୋକୀ ବୁଲନ୍ତି। ଏହି ବଗିଚା, ସେଥିରେ ଗୋଟିଏ ବଡ଼ କାଠ ଫାଟକ, ତାଲା ପଡ଼େ। ବଗିଚାର ପରିକଳ୍ପନାର ଉଦ୍ଦେଶ୍ୟ ଥିଲା ଯେ କାର୍ଯ୍ୟବ୍ୟସ୍ତ କର୍ମଚାରୀମାନେ ଏଠି ବୁଲିଚାଲି ବିଶ୍ରାମ ନେଇ ଆଖି ଓ ମନ ତୃପ୍ତ କରି ନୂଆ ଉତ୍ସାହ ପାଇବେ। କିନ୍ତୁ କାର୍ଯ୍ୟବ୍ୟସ୍ତ କର୍ମଚାରୀମାନଙ୍କୁ ଫୁର୍ସତ ହୁଏ ନାହିଁ ଆପଣା ଆସନରୁ ଉଠିବାକୁ। ବଗିଚା ରହିଛି ସେମାନଙ୍କ ପ୍ରତୀକ ପରି, ଅଧା ଜିଇଲା, ଅଧା ମଲା, ନୁଖୁରା, ଅବର୍ଦ୍ଧା। ନୂଆ ସାହେବଙ୍କ ଅଭିନନ୍ଦନ ଅଭିଷେକ। ବଗିଚାରେ ଟେବଲ ଚୌକି ଭର୍ତ୍ତି। ସମସ୍ତେ ରୁଣ୍ଡିଛନ୍ତି। ବଗିଚାର ପଟ୍ଟଭୂମିରେ କମ୍ପାନୀର ଆଶ୍ରିତ ଦଳ। ଏଠି ବି ପଦ ଦେଖି ଆସନ। ବଡ଼ ସାହେବ, ତାପରେ ତାଠୁ ଛୋଟ ହୋଇ ଉପରିକ ମଣ୍ଡଳୀ। ଦୂରରେ କିରାନୀମାନେ, ତେଣିକି ଚପରାସି ଧାଡ଼ି। ଚାହା ଜଳଖିଆ, ନାନା ପ୍ରକାର ଗଳ୍ପ ଟୁକ୍ଟାକ୍। ତାପରେ ଅଭିନନ୍ଦନ ଭାଷଣ ଓ ଅଭିନନ୍ଦନର ଉତ୍ତର। ଏହି ତାର ଫୌଜ। ବଳିଦତ୍ତ ଆଖି ବୁଲେଇ ଆଣିଲା। ଥାକକୁ ଥାକ, ସମସ୍ତେ ତାର ଅଧସ୍ତନ।
କେଡ଼େ ଚଞ୍ଚଳ ସବୁ ବଦଳି ଯାଇଛି। ଦୋ ଦୋ ଚିହ୍ନା ଦିଶୁଛନ୍ତି କେତେଜଣ ଅବା ଅତି ଚିହ୍ନା, ବାକି ସମସ୍ତେ ନୂଆ। ପୁରୁଣା ହେଲେ ବି ସବୁ ନୂଆ। ସେ ଚିହ୍ନା ହେବାକୁ ବ୍ୟସ୍ତ ନୁହେଁ। ସେଥିରେ ଶୃଙ୍ଖଳା ଭାଙ୍ଗିପାରେ। ତେଣୁ ଚିହ୍ନା ଲୋକଙ୍କୁ ଚାହିଁ ଚାହିଁ ବି ସେ କଥା କହିଲା ନାହିଁ। କିନ୍ତୁ ମନରେ ଦୁଇ ଧାରା, ପାଖେ ପ୍ରଭୁତ୍ୱର ନୂଆ ଦୃଷ୍ଟିରେ ନୂଆ ଅନୁଭୂତି, ଯହିଁରେ ଆଖି ଗରଡ଼େଇ ହୋଇ ଡେରେଇ ହୋଇ ରହେ, ପରିଷ୍କାର ବୁଝାଏ ମୁଁ ଏଠି ବଡ଼। ପାଖେ ପୁରୁଣା ସ୍ମୃତି, ହେଇ ସେ ପାଖର ଠେଲାଠେଲି ଦଳ ଭିତରୁ କେଉଁ ସନ୍ଧିରୁ ବାହାରି ପାହାଚେ ସେ ଚଢ଼ି ଚଢ଼ି ଚାଲି ଆସିଛି ଉପରକୁ। ସେମାନେ କ'ଣ ଭାବୁଥିବେ? ଈର୍ଷା, ପ୍ରଶଂସା, କୁତୂହଳ। ଯେତେ ଦାବିଲେ ସମ୍ଭାଳି ହୋଇ ପାରିଲା ନାହିଁ। ଏଇ ତ ଏଙ୍କଟ୍ରାଓ। ୟେସ୍ ସାର୍। କେଡ଼େ ମିଠା ଶୁଭେ ଚିହ୍ନା ତୁଣ୍ଡରେ ସାର୍ ପଦ। ଏଙ୍କଟ୍ରାଓ ଆଧିନ୍ୟର ଅବତାର। କେମିତି ବଙ୍କେଇ ରହିଛି ତାର ଦେହ। ତଳକୁ ଦୃଷ୍ଟି। ୟା ପରେ କ'ଣ? ଏଙ୍କଟ୍ରାଓ। ୟେସ୍ ସାର୍। ସବୁ ଭଲ ଚାଲିଛି ତ? ଆପଣଙ୍କ ଦୟାରୁ ସବୁ ଭଲ ସାର୍। କାହିଁ ବନୁ? ବଡ଼ିଦତ୍ତ ଚାରିଆଡ଼କୁ ତରାଟି ଚାହିଁ ସାରିଲାଣି କେତେବେଳୁ। ତାର ପୁରୁଣା ସହକର୍ମୀ ବନବିହାରୀ ପଟ୍ଟନାୟକ ଏ ଦଳରେ ଦିଶୁନାହିଁ। ସତ ବହୁଦିନୁ ତାର ସେ ଖବର ରଖିନାହିଁ। ବଡ଼େଇ କରି ଉପଦେଶ ଦି'ପଦ ଦିଅନ୍ତା। ବନୁ, ଏ ମାର୍ଗ ଛାଡ଼। ନରମ ହ। ଅମାନିଆ ହେଲେ କିଛି ଭଲ ନାହିଁ। ଉପଦେଶ ଦେବ? ନା, ସେ ସ୍ତର ଆଉ ନାହିଁ। ବରଂ ଗମ୍ଭୀର ହୋଇ ରହିବ। ଶାସନ କରିବାକୁ ଟାଣ ଟାଣ ଦି'ପଦ କହିଦେବ। ଏପରି କଲେ ବାଧ୍ୟ ହେବି ଅପ୍ରୀତିକର ଆଦେଶ ଜାରି କରିବାକୁ। କ'ଣ କରାଯାଏ? କମ୍ପାନୀର କାର୍ଯ୍ୟରେ ଶୃଙ୍ଖଳା ତ ରଖିବାକୁ ଦେବ। ଧର ମୋ ପରିବର୍ତ୍ତେ ଅନ୍ୟ କିଏ ଥାଆନ୍ତା, ସେ କ'ଣ କରନ୍ତା? ମନେ ମନେ ବଚନିକା ଉଚ୍ଚାରଣ କରୁ କୁମ୍ପି ହୋଇଯାଉଛି ମୁହଁ। ଭ୍ରୁଲତା କାନ ଆଡ଼କୁ ଟାଙ୍କି ହୋଇଯାଉଛି। ଦଳ ଆଡ଼କୁ ଜଳନ୍ତା ନିଆଁ ପରି ଦୃଷ୍ଟି ଛାଟି ମାରୁଛି। ନା, ସେ ଏତେ ଟିକିଏ କୋହଳ ହେବ ନାହିଁ। କିଏ ଆସିବେ ପରିଚୟର ସୁବିଧା ନେବାକୁ। କେତେ ଆସିବେ ପେଟମୁଣ୍ଡ ଦେଖାଇ କହିବେ ମନ ତରଳା କଥା। ଦରମା ଅଣ୍ଟୁ ନାହିଁ, କାମ ଭିଡ଼, ଘରେ ଚୁଲି ଚାଳ ନାହିଁ, ସ୍ତ୍ରୀର ହାତ ଖାଲି, ପିଲା ବାଳୁଙ୍ଗା, ତେଣେ ନିଘା ଦେବାକୁ ସମୟ ନାହିଁ। ସେହି ପୁରୁଣା ଯୁକ୍ତି, ହୁଏତ ଅଧିକାଂଶ ତହିଁରୁ ସତ। କିନ୍ତୁ ସେ ନରମ ହେବ ନାହିଁ। ତାର ଶାସନ ଭିତରୁ ବାଦ୍ ଯିବ ନାହିଁ ବନୁ। ସେ ଯେତେ ଚିହ୍ନା ହେଉ। ହେଇ ପ୍ରଥମ ଶିଳ ସେ ଭଙ୍ଗ କରି ସାରିଲାଣି। କାହିଁ ଦେଖା ପଡ଼ନ୍ତା, ସୁଖ ଦୁଃଖ ପଚାରନ୍ତା, ଅଭିନନ୍ଦନ ଜଣାନ୍ତା। ନା, ତାର ଆଦୌ ଛାଇ ପଡ଼ୁନାହିଁ। ନିଶ୍ଚୟ ସେ କେଉଁଠି ବିଡ଼ି ଶୋଷି ଗୋଟାଏ ବିଦ୍ରୋହର ବକ୍ତୃତା ଝାଡ଼ୁଥିବ। ତୁଚ୍ଛା ଧୂଆଁର ବାଣ।
ଅଥଚ ସେହି ତାର ପ୍ରିୟ। ପ୍ରଚାର ଫଳରେ ଦିନେ ଏହି ଧୂଆଁ ବାଣ ନିଆଁ ବାଣ ହୋଇପାରେ। ବଳିଦତ୍ତ ଗମ୍ଭୀର ହୋଇ ଭାବିଲା। କେଉଁଠି ସାମାନ୍ୟ ନିଆଁ ଅରାଏ, ତାପରେ ତା ବ୍ୟାପିଯିବ କମ୍ପାନୀର କୋଟି କୋଟି ଟଙ୍କାର କ୍ଷତି। ଆଗହୁଁ ସାବଧାନ ହେବ ବୁଦ୍ଧିମାନର କାର୍ଯ୍ୟ। ଆଗହୁଁ ସାବଧାନ ହେବା ବୁଦ୍ଧିମାନର କାର୍ଯ୍ୟ। ଅତଏବ ଲମ୍ବି ଯାଉଛି ଫୁଲମାଳ। ଶୁଭୁଛି ବକ୍ତୃତା ଏହି। ପ୍ରସନ୍ନ ହସ ହସିବାକୁ ହେବ। ମନେ ପଡୁଛି ସରୋଜିନୀ ଆସିଥାନ୍ତା, ଆସିବା ଉଚିତ ଥିଲା। ସେ ଏସବୁ ସାମାଜିକ ଅନୁଷ୍ଠାନକୁ ପାରେ ଭଲ। ସେ ଏସବୁ ସାମାଜିକ ଅନୁଷ୍ଠାନକୁ ପାରେ ଭଲ। ତାର ମୁହଁରେ ମୋହିନୀ ଅଛି ଭାବିଲେ ଆପେ ସ୍ମିତହାସ୍ୟ ଆଙ୍କି ହୋଇଯାଉଛି। ଶୁଭୁଛି ଅଭିନନ୍ଦନ, ଏ ଐତିହାସିକ। ଆପଣଙ୍କର ହୃଦୟବତ୍ତା, ଆପଣଙ୍କର ବଳିଷ୍ଠ ମାନବିକତା, ଅଧସ୍ତନମାନଙ୍କ ପ୍ରତି ଆପଣଙ୍କର ଗଭୀର ସ୍ନେହ ସହାନୁଭୂତି କାହାରି ଅବିଦିତ ନୁହେଁ। ପୁଣି ଆପଣଙ୍କ କର୍ମକଠୋରତା, ଆପଣଙ୍କର ଧୁରନ୍ଧର କାର୍ଯ୍ୟଦକ୍ଷତା, ତୀକ୍ଷ୍ଣ ବୁଦ୍ଧି ଓ ଉଦାର ଦୂରଦର୍ଶୀ ବିବେଚନା ଆପଣଙ୍କ ପ୍ରତି କମ୍ପାନୀର ବିଶ୍ୱାସ ଯଥାର୍ଥ ଆକର୍ଷଣ କରିଛି। ଆପଣଙ୍କ ପରି ଏକା ଧାରାରେ ସୁଯୋଗ୍ୟ ଓ ସହୃଦୟ ଉପରିକ ପୂର୍ବଜନ୍ମର ସୁକୃତରୁ ଆମ୍ଭମାନଙ୍କୁ ମିଳିଛି। ଅତଏବ ଏତେ ଗୁଣ ତାଠି ନିଜେ ଭାବିଲେ ବିସ୍ମିତ ଲାଗେ। କାଲି ପରି ଲାଗୁଛି। ଏହି ଥିଲା ତାର କର୍ମସ୍ଥଳ। କେହି ପଚାରୁ ନଥିଲେ, କିନ୍ତୁ ଆତ୍ମବିଶ୍ୱାସ ଆସୁଛି। ସେତେବେଳେ ବି ତ ସେ ସରୋଜିନୀକୁ କହୁଥିଲା, ତୁମେ ଦେଖିବ, ସେମାନେ ଚିହ୍ନିବେ ସେତେବେଳେ। ଗୁଣ ଲୁଚେ ନାହିଁ, ସାଧନା ବୃଥା ଯାଏ ନାହିଁ। ଆଜି ସେମାନେ ତାକୁ ଚିହ୍ନିଛନ୍ତି। ପ୍ରତିଷ୍ଠିତ ତାର ଦାନାପାଣିର ଆସନ କେବଳ ନିଜ ପାଇଁ ନୁହେଁ, ଆସୁଛି ଯେଉଁ ବଂଶଧର ତା ପାଇଁ ଏବଂ ଅନାଗତ ସନ୍ତତିମାନଙ୍କ ପାଇଁ। ସେ ବଂଶ ପ୍ରତିଷ୍ଠା କରିପାରିଛି। ବଳିଦତ୍ତ ବକ୍ତୃତା ଦେବାକୁ ଠିଆ ହେଲା। ସମସ୍ତେ ସମ୍ଭ୍ରମରେ ଚାହିଁ ରହିଛନ୍ତି। ସେ ନିଜେ ଅନୁଭବ କରୁଛି ସେ ବଡ଼। ମନ ଫୁଲି ଉଠୁଛି। ନିଜକୁ ବଡ଼ ବୋଲି ଭାବିପାରିଲେ କେତେ ସହଜେ ଆସେ ତୁଣ୍ଡରେ ଭାଷା। ସେ କଥା କହୁନାହିଁ, ତା ଭିତରୁ ଆଉ କିଏ କଥା କହୁଛି। ସମସ୍ତେ ଶୁଣୁଛନ୍ତି, କେତେକ ଲେଖି ନେଉଛନ୍ତି। ପରିଶେଷରେ ମୁଁ ଆପଣମାନଙ୍କୁ କିଛି ଉପଦେଶ ଦେବି। ଧର୍ମ କ'ଣ? ସେ ଖାଲି ଠାକୁର ପୂଜା ନୁହେଁ। କର୍ତ୍ତବ୍ୟ ପାଳିବା ହିଁ ଅସଲ ଧର୍ମ। କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ କେତେଗୁଡ଼ିଏ ଦାୟିତ୍ୱର ସମଷ୍ଟି। ନିଜ ପ୍ରତି, ଈଶ୍ୱରଙ୍କ ପ୍ରତି, ସବୁଠୁ ବଡ଼ ଯେ ଆମ୍ଭମାନଙ୍କର ଅନ୍ନଦାତା ତା ପ୍ରତି, ଅର୍ଥାତ୍ ଆପଣାର କାମ କାର୍ଯ୍ୟ ପ୍ରତି। ପଦେ ପଦେ କେତେବେଳେ 2 ଅଥବା 3 କର୍ତ୍ତବ୍ୟ ଭିତରେ ବଛା ବିଚାର ବିବାଦ ଉଠୁଥିବ। ପଦେ କେତେବେଳେ 2 ଅଥବା 3 କର୍ତ୍ତବ୍ୟ ଭିତରେ ବଛାବଛିର ବିବାଦ ଉଠୁଥିବ। ଆପଣମାନେ ବଡ଼ ବଡ଼ କର୍ତ୍ତବ୍ୟକୁ ପ୍ରଥମ ସ୍ଥାନ ଦେଉଥିଲେ ଆମ ମନରେ ସନ୍ଦେହ ରହିବ ନାହିଁ। ବିବେକ ସଫା ଥିବ, ଦୁର୍ବଳତା ଆସିବ ନାହିଁ। କର୍ତ୍ତବ୍ୟ ତୁଲାଇବାକୁ ତ୍ୟାଗ ଦେବାକୁ ପଡ଼ିବ, ଯେପରିକି ପୂଜାରେ ବଳି। କିନ୍ତୁ ସେହି ତ୍ୟାଗ ହିଁ ତ ଆନନ୍ଦ। କାର୍ଯ୍ୟ ହିଁ ବିଶ୍ରାମ। ଆଳସ୍ୟ ବ୍ୟାଧି, ବିଶ୍ରାମ ନୁହେଁ। ମୁଁ ଦେଖିଛି, ଯେତେବେଳେ ମୁଁ ଫାଇଲ ଭିତରେ ବୁଡ଼ି ରହିଥାଏ, ସେତେବେଳେ ମୁଁ ପାଏ
ଚରମ ଆନନ୍ଦ। କାରଣ ଆପଣମାନେ ଜାଣନ୍ତି କାର୍ଯ୍ୟରେ ସିନା ଜୀବନକୁ ଅନୁଭବ କରିହୁଏ, ନିଦ୍ରାରେ ଜୀବନକୁ ଅନୁଭବ କରିହୁଏ ନାହିଁ। ଅବଶ୍ୟ ସମସ୍ତଙ୍କ ମତ ସମାନ ହୋଇ ନପାରେ, କିନ୍ତୁ ମୁଁ କହିଲି ମୋ ମତ। ଆପଣମାନେ ଭାବି ଦେଖିବେ। ଘନ ଘନ କରତାଳିରେ ତାର ବକ୍ତୃତା ଶେଷ କଲା ବେଳକୁ ସମସ୍ତେ ଆସି ଘେରି ଗଲେଣି। ବିନୀତ ନମସ୍କାର କରି ସମସ୍ତେ ବିଦା ହେବାକୁ ଲାଗିଲେ। ଭେଙ୍କଟରାଓ ଛାଇ ପରି ବୁଲୁଛି। ବଡ଼ିଦତ୍ତ ଡାକିଲା, ଭେଙ୍କଟରାଓ। ୟେସ୍ ସାର୍। ଟିକିଏ ୟାଡ଼କୁ ଆସ ବା ଆସନ୍ତୁ କିଛି ଠିକ୍ କରି ପାରିଲା ନାହିଁ। ୟାଡ଼କୁ ଟିକିଏ କଥା ଅଛି। ୟେସ୍ ସାର୍। ବର୍ତ୍ତମାନ କୋଉ ସିଟରେ? କୋଠାବାଡ଼ି ପୋଲ ରାସ୍ତା ତିଆରି ସମ୍ପର୍କୀୟ କମ୍ପାନୀର ଗୋଦାମ ଚାର୍ଜରେ। ଭଲ ତାହେଲେ। ୟେସ୍ ସାର୍। ଆଉ ହାତ ଦେଖା କୋଷ୍ଠୀ ଦେଖା ଅଭ୍ୟାସ ଚାଲିଛି ନା? ଭେଙ୍କଟରାଓ ହସିଲା। ୟେସ୍ ସାର୍। ଅନୁମତି ଦେଲେ ଯିବି କାଲି ସକାଳେ। ବନବିହାରୀ ମନେ ଅଛି ନା? କ'ଣ ତାର ଖବର? ସବୁ ଭଲ ତ? ୟେସ୍ ସାର୍। ସେ ବର୍ତ୍ତମାନ କୋଉଠି? କି ସିଟ୍ ଚାର୍ଜରେ? ତାକୁ ଏଠି ଦେଖୁନାହିଁ କାହିଁକି? ସେ ତ କେଉଁ ଦିନୁ ଚାକିରିରୁ ଗଲାଣି ସାର୍। ଆରେ ହତଭାଗା, ଏକଦମ ଚାଲିଗଲା। ବର୍ତ୍ତମାନ ଚଳୁଛି କେମିତି? ଖାଏ କ'ଣ? ତା ପାଇଁ ଦୁଃଖ କରିବେ ନାହିଁ ସାର୍। ସେ ଭଲରେ ଅଛି। ଏକ ପ୍ରକାର ବଡ଼ ମଣିଷ କୁହାଯାଇପାରେ। ଚାକିରି ଛାଡ଼ିବି ତାକୁ ବଡ଼ ମଣିଷ କୁହାଯାଇପାରେ? କ'ଣ ବାବାଜୀ ନା ରାଜନୈତିକ କିଛି? ନାହିଁ ସାର୍, ସେ ବେପାରୀ। ତାର ପ୍ରକାଣ୍ଡ ଇଲେକ୍ଟ୍ରିକାଲ ଦୋକାନ। ପୁଣି ରେଡ଼ିଓ ବିକ୍ରି କରେ। ସେ ସହରର ଜଣେ ନାମୀ ଲୋକ। ଆଶ୍ଚର୍ଯ୍ୟ। କିଛି ନାହିଁ ସାର୍, ଏ ବେପାରର ଯୁଗ କିନା। ତା ଛଡ଼ା ଇଲେକ୍ଟ୍ରିକ୍ସ ମାଡ଼ି ଚାଲିଛି ହୁ ହୁ କରି। ପ୍ରଥମେ ଯେତେବେଳେ ମାଡ଼ଗୋଳ ଲାଗି ବାହାରି ଚାଲିଗଲା, ଅନେକେ ଭାବିଥିଲେ ସେ ଗଲା। ହାତରେ କଣା କଉଡ଼ିଟିଏ ନାହିଁ, ବରଂ ଦେଣା କିଛି। ଅତି ଛୋଟ ନୁହେଁ ପରିବାର, କିନ୍ତୁ ମୁଁ ତାର ହାତ ଦେଖିଥିଲି। ତାପରେ ବାଧା ଦେଇ ବଡ଼ିଦତ୍ତ କହିଲା, ହଉ ପରେ ତାହେଲେ ନମସ୍କାର। ଭେଙ୍କଟରାଓ ନମସ୍କାର ଜଣେଇ ଚଞ୍ଚଳ ବୁଲି ପଡ଼ି ଚାଲିଗଲା। ବଡ଼ିଦତ୍ତ ମୋହିଲା ମଟରକୁ। ସବୁ ବିରକ୍ତି ଭେଙ୍କଟରାଓ ଉପରେ ଢଳି ପଡ଼ିଥାଏ। ଏହିପରି ଏମାନେ ଅଳ୍ପ ପ୍ରଶ୍ରୟ ଦେଲେ ଆରମ୍ଭ କରିଦେବେ ଖୁସି ଗପ। ତେଣୁ ମଝିରେ ତାର କଥାକୁ କାଟିଦେଇ ସେ ଠିକ୍ କରିଛି, ଭେଙ୍କଟରାଓ ବୁଝିବା ଉଚିତ, ସମୟ ବଦଳିଛି। ଭାଁ ଭାଁ ମଟର ଛୁଟେଇ ସିଧା କୋଠିକୁ। ବିରକ୍ତିରେ ଗରଗର ମନ। ବନୁ ବଡ଼ ଲୋକ ହୋଇଛି। କାହିଁକି? କ'ଣ ତାର ତ୍ୟାଗ? କ'ଣ ତାର ଚେଷ୍ଟା? ହାୱା ଖାଇ ବୁଲୁଥିଲେ ଅନେକେ, ସେମାନେ ବି ଉଠିଛନ୍ତି। କାହିଁକି? ରାଗ ଜଳିଲା ଦୁନିଆ ଉପରେ। ବଡ଼ଲୋକୀ ମନରେ ବି ଧିକ୍କାରି ଲାଗିଲା ସେ ଦୁନିଆର ଅସମତାକୁ। ଅନୁଭବ କଲା ସେ ଅତ୍ୟାଚାରିତ, ସେ ଦୁଃଖୀ।